କାର୍ଯ୍ୟକ୍ରମ ଏଠାରେ ଦେଖାଦେଇଥିଲା। ପଥୁରିଆ ସାହିରେ ଯେଉଁ ଘଣ୍ଟୁଆମାନେ ଥିଲେ ସେମାନେ ଟିକେ ବିଶୃଙ୍ଖଳିତ ଅବସ୍ଥାରେ, ଶହ ଶହ ବର୍ଷ ତଳର କଥା କହୁଛି, ଯେତେବେଳେ ଥିଲେ ସେତେବେଳେ ସେହି ସୁଯୋଗକୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ବୋଲି କୁହାଯାଇପାରେ, ଯାହାଫଳରେ କି ଭଟିମୁଣ୍ଡାର ସେହି କାରିଗରମାନେ ଘଣ୍ଟୁଆ ହୋଇ ଏଠାରେ ଆସିଥାନ୍ତି ଏବଂ ଆଜିର ଦିନରୁ ତାଙ୍କର ଘଣ୍ଟ ସେବା ଆରମ୍ଭ ହୋଇଥାଏ ଏବଂ ଘଣ୍ଟ ସେବା ଏକ ମାସ ଧରି ତାଙ୍କର ଚାଲେ। ଘଣ୍ଟ ସେବା ସମାପ୍ତ ଘଟିଥାଏ ବର୍ଷର ଯେତେବେଳେ ଶ୍ରୀଜୀଉମାନେ ନୀଳାଦ୍ରି ବିଜେ ହୋଇ ରତ୍ନବେଦୀରେ ବିଜେ ହୋଇଥାନ୍ତି। ଏଠାରେ କହିବାକୁ ଯେ ଘଣ୍ଟୁଆମାନେ ଆସି ପ୍ରଶାସନ ତରଫରୁ ଏଇଠାରେ ମାସେ ଗୋଟେ ମାସ ସଦସ୍ୟ ସେଇଠାରେ ହିଁ ମଠ ତରଫରୁ ଲାଗି ହୋଇଥାନ୍ତି ଶ୍ରୀଜୀଉମାନେ। ଏଇ ତାହିଆ ସୁନ୍ଦର, ଏଇଟା ହିଁ ଦେଖନ୍ତୁ କିଭଳି ଭାବେ ତାଙ୍କୁ ନଚାଇ ନଚାଇ ହଲାଇ ହଲାଇ ଆଣୁଛନ୍ତି। ଆଉ ତାଙ୍କର ଏଇ ଯେଉଁ ଗତି ଦେଖିବେ, ବାମକୁ କିମ୍ବା ଡାହାଣକୁ ହୁଏ ନାହିଁ, ଆଗକୁ ଏବଂ ପଛକୁ ଠିକ୍ ଦୋଳିରେ ଝୁଲିଲା ଭଳି। ଏବଂ ଏହାର ଅର୍ଥ ହେଉଛି ବ୍ରହ୍ମ ସତ୍ୟ ଏବଂ ଜଗତ ମିଥ୍ୟା। ଏଇ ଯେଉଁ ଜଗତ ଦେଖୁଛନ୍ତି, ଏ ଜଗତ ହେଉଛି ମାୟାରେ ପରିପୂର୍ଣ୍ଣ, ଏହା ଏକ ପ୍ରହେଳୀ ଏକମାତ୍ର, ଏବଂ ଏ ଶବ୍ଦ ଅନ୍ୟତ୍ର ବ୍ୟବହାର ହୋଇନଥାଏ। ଏ କେବଳ ଶ୍ରୀ ମନ୍ଦିରରେ ବ୍ୟବହାର ହୋଇଥାଏ ଏବଂ ଶ୍ରୀଜୀଉମାନଙ୍କର ପାଦ ପକାଇବାର ଶୈଳୀ ସୁନ୍ଦର ପରିକଳ୍ପନା ତାହିଆର ସର୍ବ ଉପରେ ରହିଛନ୍ତି। 108 ଖଣ୍ଡ ଦୂବ ଦୂବ ଯାହାକି ହେଉଛି ସୃଷ୍ଟିର ବା ଗଛ ବୃକ୍ଷ ଏସବୁରୁ ଠାରେ ସବୁଠାରୁ ଛୋଟ ଶ୍ରୀଜଗନ୍ନାଥ ଚେତନା ଓ ଉପାସନାରେ କୌଣସି ଜିନିଷ ଛୋଟ ନୁହେଁ, କୌଣସି ସେବା କ୍ଷୁଦ୍ର ନୁହେଁ। ସେଇଥିପାଇଁ ତ ଏହି ପରିକଳ୍ପନା କରାଯାଇଛି, କ୍ଷୁଦ୍ରାତି କ୍ଷୁଦ୍ର ଦୂବର ସ୍ଥାନ ହେଉଛି ମସ୍ତକରେ। ମୁଖ୍ୟ ସେବା ସାଧାରଣତଃ ଯେଉଁମାନେ କରୁଛନ୍ତି ସେଇମାନେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଯେଉଁମାନଙ୍କର ଅଙ୍ଗ ସେବକ ସେ ଥିବେ। ଆମେ ତ ଆମ ଦୂରଦର୍ଶନ ତରଫରୁ ଏଇ ଯେଉଁ ସୁନ୍ଦର ବିଶେଷ ଭାବରେ ଯେଉଁ ଦୃଶ୍ୟ ଉତ୍ତୋଳନ କରି ଆପଣମାନଙ୍କର ସ୍ୱ ଗୃହକୁ ପଠାଉଛୁ, ସେଥିରେ ଆପଣ ସବୁକିଛି ଦେଖିଥିଲେ। ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର ଯେଉଁ ଆଠ ପାହାଚ ରହିଛି ସ୍ନାନମଣ୍ଡପକୁ ବିଜେ କରିବାର, ତାହାର ତଳ ପାହାଚ ପାଖରେ ଅଛନ୍ତି। ଏଇଠାରେ ବହୁତ ସେବକ